ନିଶ୍ଚିତ ଭାବରେ ଏ ସରକାର ଜନମଙ୍ଗଳକାରୀ ସରକାର ରୂପେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଭାତ ହେବ। ଇଏ ହେଉଛି ତାର ପ୍ରାଥମିକ ପର୍ଯ୍ୟାୟ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଶପଥ ଗ୍ରହଣ ପରେ ପରେ ତୁରନ୍ତ କ୍ୟାବିନେଟ୍ ବୈଠକ ଡାକିବା, ତୁରନ୍ତ ଜନହିତରେ ନିଷ୍ପତ୍ତି ନେବା, ତୁରନ୍ତ ଯାହା କୁହାଯାଇଥିଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା, ଇଏ ସମସ୍ତ ସୂଚନା ଦେଉଥିବା ବେଳେ ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଜନତା ଜନାର୍ଦ୍ଦନ ଆସି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିପାରୁଛନ୍ତି। ଲଗାତାର ଭାବେ ପ୍ରତ୍ୟେକ ଦିନ ଏପରିକି ଛୁଟି ଦିନରେ ମଧ୍ୟ ସେ ଜନତାଙ୍କର ଅପେକ୍ଷା ଅନୁସାରେ ସେମାନଙ୍କୁ ସାକ୍ଷାତ ଦେଉଛନ୍ତି, ସେମାନଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଓଡ଼ିଆ ସ୍ୱାଭିମାନର କଥା ଆମେ କହିଥିଲେ, ଗୋଟିଏ ଜଣେ ସାଧାରଣ ଜନତା ଯେତେବେଳେ ସେ ଆସି ତା'ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହୋଇପାରୁଛି, କଥା ହୋଇପାରୁଛି, ସେଥିରୁ ତା'ର ସ୍ୱାଭିମାନର ବି ଉଦ୍ରେକ ହେଉଛି ଏବଂ ସେ ପ୍ରେରଣା ନେଇକରି ଯାଉଛି। ତେଣୁ ଏ ସରକାର ଆଗାମୀ ଦିନରେ ପ୍ରେରଣାଦାୟୀ ସରକାର ନିଶ୍ଚିତ ଭାବରେ ହେବ। ବିଧାୟକମାନେ ସମସ୍ତେ ଆସନ୍ତାକାଲିଠାରୁ ଶପଥ ଗ୍ରହଣ କରିବେ, ପରବର୍ତ୍ତୀ ପର୍ଯ୍ୟାୟ ସବୁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।